ଜୁଆର ସବୁ ଲୋକେ, ମୋର ନାଁ ଯତିନ ମାଣ୍ଡିଙ୍ଗି। ଆମେ ଗୋଟେ ଆଲବମ୍ ସୁଟିଂ କରିକି ଯିବୁଛେ। ଆଇ ଗୀତ ହେଇଛେ କାହିତ ଖ୍ରୀଷ୍ଟମାସ ଗୀତ। ଆଇ ଗୀତ ଦେଶାନେ ଗାଇଲିଛେ, ଆରି ଆମର କୁବିନେ ଗାଇଲିଛେ, ରହଲବିନେ ଗାଇଲିଛେ। ଆମେ ଏବେ ସୁଟିଂ କରିକି ଯିବୁଛେ। ଆମେ ଗୋଟେ ଡଙ୍ଗରେ ଲୋକ ଚେକବୁଛେ। ମୁଇଁ ଆମ ମୋର ଲେବର ମାନକେ ଦେଖାଇବି, ଆରି ଆମେ କେସନ୍ ଡ୍ୟାନ୍ସ କରିବୁ, ଏଇଟା ସବୁ ଦେଖାଇବି। ଏବେ ମୋର ଲେବର ମାନକେ ଦେଖାଇବି ସେ ତୁମକେ। ଆମେ ଯିବୁଛେ ଗୋଟେ ଡଙ୍ଗରି ଲୋକ ଚେକବୁଛେ, ବହୁତ କଷ୍ଟ କରୁଛେ ଆମର ଏ ଆଲବମ୍ କାଜେ। ଆରେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରା, ଲାଇକ୍ କରା, ସେୟାର କରା। ଆମର ଚ୍ୟାନେଲ ଏସଛେ ଜେ ମାଣ୍ଡିଙ୍ଗି ଚ୍ୟାନେଲ। ଏବେ ଯିବୁଛେ ଗୋଟେ ତାନେ ସରାଇଲେ, ଆର ଗୋଟେ ଡଙ୍ଗରିନେ ଯିବୁଛେ। ନା ରାସ୍ତା ପାରି ନମି, ବହୁତ କଷ୍ଟ କାଲ ଲାଗି ଜାନେ ରାସ୍ତା ଯିକି ନେଇକି ଜଣା ଏ ଏମ୍ବାଟ ସିନ ଖାର ଏରି ଅତଲା। ଯଦୁ ଯଦୁ ଏଇ ଗୀତ ଡିସେମ୍ବର ତାକି ୟୁଟ୍ୟୁବ ତା ଅପଲୋଡ଼ ଆନି। ଏକ ଦୁଇ ତାରିଖ ବାକି ଅପଲୋଡ଼ କିନମି ଡିସେମ୍ବର ତାକି। ଯଦୁ ଯଦୁ ପଚଲା ଆଇଲେ ହୋରୁ ତୋସ୍ତା ଏମିତି ସିନ ମାନେ ଉଦା ତିନି ରି ବାରିଆ କୁଡ଼ା ଇନେ ରି ଉଦା ପୁରା ଉ ମାନ ହାଇଟ ତ ଯାଇ ନାଇଁ ବାରିଆ କୁଡ଼ା ଇନେ ରୁଦାନ୍ତି ଇତାଲା ପଡ଼ା ଗୋଡ଼ ମାନେ। ଇ ହୋର ତ ହଚଲା ଯେ ନମି ବା ହଚାଲ ତାକି ରାସ୍ତା ପାରେ ନମି ଆଜି ନୁ ମେମ ଆମ୍ବୁ ଏନମ ଦେ ମେମ ଆମ୍ବୁ ବା ସୁଟିଂ କି ନମି ଲେଖ ନମି ଯା ଝିଅ ଝିକେ ଜଣା ଏ ପାରି ନୁ ମୁଇଁ ବହୁତ କଷ୍ଟ ଖି ନମି ମା ଚ୍ୟାନେଲ ତି ବାଣବି ଆଦୁ ସବସ୍କ୍ରାଇବ ଖାଲି ମଡାନେ ଜୋ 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 ଜିସୈ ମାପ୍ର ଜନମ ହେଲା ଦେଖି ଆସୁ ଜୋ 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 ଜିସୈ ମାପ୍ର ଜନମ ହେଲା ଦେଖି ଆସୁ ଜୋ ସତକେ ଦେଖୁନି ସୁନା କୁନ୍ଦର ଗନ୍ଧର ଦେଶ ସତରେ।